ଏବେ ତ କହିବାକୁ ଗଲେ କିଛି ବି ଝଗଡ଼ା ହିଁ ହେଇନି ନା ତାଙ୍କ ସାଙ୍ଗରେ ଝଗଡ଼ା ହେଇଛି ନା ଭାଇ ସହିତ ଝଗଡ଼ା ହେଇଛି। ସିଏ ତାର କ'ଣ ଆଗରୁ ରାଗ ରଖିକି ମାରିଛି କି ତାଙ୍କ ଦି ଜଣ କ'ଣ ବାହାରେ ଝଗଡ଼ା ହାଣ୍ଡି ହୁଅନ୍ତି ତା ବି ମୁଁ ଜାଣିନି କି କହନ୍ତିନି। ନାଇଁ ପୂର୍ବରୁ କେବଳ ମଦ ଖାଇବା ସକାଶେ ଝଗଡ଼ା ହେଇଥିଲା। ତ ଭାଇ କହିଦେଇଥିଲେ ତ ମଦ ଖାଆନା ବୋଲି ଭେଣେଇଙ୍କୁ। ନାଇଁ ମୁଁ ଗାଁରେ ରହେ ମୋ ଶାଶୁ ଘରେ, ହଜବେଣ୍ଡ ରହନ୍ତି ବୋଉ ଘରଛି, ଏକେଲା ରହନ୍ତି ନା, ରାନ୍ଧି ବାଡ଼ି ଟିକେ ଖାଇବାକୁ ଅସୁବିଧା ହୁଏ ତ ସେଇଠି ରହିଯାନ୍ତି। ବାପାର ପୁଅ ଯାଇଥିଲେ ହାରି ଗାଁକୁ ଗୋଟେ ସକାଳେ ଯାଇଥିଲେ ସଞ୍ଜ ବେଳେ ଯାଇକି ଘରକୁ ଆସିଲେ। ପୁଅ ବି ଜମା ମୋ ଭାଇ ଯେ ଘରେ ବିଲକୁଲ ଦିନ ଯାକ ନାହିଁ, ସଞ୍ଜ ବେଳେ ବାହାରକୁ ଯାଇଥିଲେ, ବାହାରୁ ଆସିଲା ପରେ ଡ୍ରିଙ୍କ କରିଥିଲେ, ଆସିଲେ ତାଙ୍କର ସେମିତି ଘରେ ରହିଲେ, ଖାଇଲେ ପିଇଲେ ଆମେ ଯେମିତି ରହିବା ରହିଲୁ। ସେ ତାର ଆସିଲା ଆମେ ଶୋଇ ପଡ଼ିଥିଲା ପରେ ସିଏ ଆସିକି ଆଣିଦେଲା। ଏଇଠି ଥିଲେ ବାପ ଘର, ମାନେ ମଝିରେ ବି 20 ଦିନ ମାସେ ଖଣ୍ଡେ ହେଲା ମୋ ହଜବେଣ୍ଡ ସାଙ୍ଗରେ ମୁଁ ଝଗଡ଼ା ହେଇକି ମୁଁ ଆସିଥିଲି ହାରି। ନାଇଁ ସପ୍ତାହେ ପରେ ସେ ମୋତେ ଆସିଥିଲେ ନେବା ପାଇଁ, ନା ବୁଝାବୁଝି ହେଇକି ଆମେ ଏଠି ଥିଲୁ ଯିବୁ ଯିବୁ ହେଇକି ରହିଛୁ, ଯାଇନଥିଲୁ। ଏସବୁ ଶୋଇଥିବା ଅବସ୍ଥାରେ ସେ ଗୋଟେ ଖଣ୍ଡାରେ ହିଁ ଆଣିଦେଲା, ଗୋଟାଏ ଚୋଟରୁ 2ଟା ଚୋଟ ମାରିନି, ତାଙ୍କ ମୁହଁ ଭିତରେ ହାତେ ଖଣ୍ଡା ପଶି ଯାଇଛି ପୁରା, ଏଇ ମୁହଁ ଭିତରେ ହାତେ ହବରେ ଖଣ୍ଡା ପଶି ଯାଇଛି, ଏଇ ନାକ ପୋଜିସନରେ ମାରିଦେଇଛି ପୁରା, ବ୍ଲଡରେ ପୁରା ଘର ଓଦା। କହିବି ପାରିବିନି କ'ଣ ପାଇଁ ତାର ରାଗ। ତମେ ଆପଣ ଦେଖି ତାକୁ ହିଁ ପଚାରିଲେ ସେ ଡିଟେଲ୍ସ କହିପାରିବ, ମୁଁ ତ କହିପାରିବିନି ନା। କି ଶଳା ବେଣୀ ସେ ବାହାରେ ଦିନେ ଦିନେ ମିଶିକି ବି ମଦ ପିଅନ୍ତି, ବାହାରେ କି ତାଙ୍କ ଭିତରେ କ'ଣ କୋଉଟା ହେଇଥିବ। ସେ ମୋ ହଜବେଣ୍ଡ ବାହାରେ କୋଉଟା କ'ଣ ହେଲେ ମୋତେ କିଛି କହନ୍ତିନି, ଖାଲି ଟେନସନ ନେବି କହିକି କିଛି କହନ୍ତିନି ମୋତେ। କି ପୁଅ ବି ସେମିତି କିଛି ବି କହିବନି, ବାହାରେ କୋଉଟା କ'ଣ ହେଇଥିଲେ ସେ ବି କେବେ ଘରେ କହେନି। ସେ କିନ୍ତୁ ମଦ ପିଇଲେ ସେ ମାରିବ ହାଣିବ ଏମିତି ସେ ହେଇଯିବ, କିନ୍ତୁ ହଜବେଣ୍ଡ ପିଇକି ଆସିବ ତ ଖାଇବ ଶୋଇବ, ସେ କାହା ସାଙ୍ଗରେ ଉଁଚୁ ହବ।